ତ ଆଜ୍ଞା ସିଦ୍ଧଗୁରୁ ଋଷ୍ୟଶୃଙ୍ଗ ଆଶ୍ରମ ନାୟକପଡ଼ା, ଏଠାରେ ସମସ୍ତ ପ୍ରକାର ସଂକ୍ରାନ୍ତି ଏବଂ ଆଗରୁ ବୁଢ଼ାମାନେ ଆଣିକି ଜଗନ୍ନାଥ ମହାପ୍ରଭୁଙ୍କୁ ପାତାଳି କରିଥିଲେ ଆମେ ତ ଜାଣିନାହିଁ, ତାପରେ ଆମେ ଜାଣିବା ପରେ ସବୁ ଗୋଟେ ଆଞ୍ଚଳିକ କମିଟି କରି ଚାନ୍ଦା ଭେଦା କରି ସବୁ ଜାନିଯାତ୍ରା ଗୁଡ଼ାକ କରୁଛୁ। ତେଣୁ ପ୍ରଶାସନର କିଛି ଗୋଟେ ଯଦି ନଜର ପଡ଼ିବ, ଆମ ଘର ଦ୍ୱାର ଏସବୁ ଗୁଡ଼ାକ ହେଇଗଲେ ଯାତ୍ରୀମାନେ ରହିବା ସୁବିଧା ହେବ, ତାପରେ ଆଉ ଟିକିଏ ଆଗକୁ ଭଲ ଯାତ୍ରା ହେବ, ଲୋକମାନଙ୍କର ଟିକଚର ହେବ। ତାପରେ ଏଠାରେ ବହୁତ ମହତ୍ତ୍ଵ, ବର୍ଷା ଯଦି ନ ହୁଏ, ଆମର ଏ ଆଷାଢ଼ ମାସରେ ଇନ୍ଦ୍ର ପୂଜା କଲେ ସାଙ୍ଗେ ସାଙ୍ଗେ ବର୍ଷା ହୁଏ, ଏହା ହେଉଛି ଆମ ଋଷ୍ୟଶୃଙ୍ଗ ଆଶ୍ରମର ଗୋଟେ ବିଶ୍ୱାସଜନକ ସତ କଥା। ଆଜ୍ଞା, ଆମେ ରଥଯାତ୍ରା ସବୁ ଚାନ୍ଦା ଭେଦା କରିକି ମାଗିକିରି ରଥଯାତ୍ରା କରୁଛୁ। ମାଉସୀ ମନ୍ଦିର ନାହିଁ, ମାଉସୀ ମନ୍ଦିର ନାହିଁ, ଜଗନ୍ନାଥ ମହାପ୍ରଭୁ ଏଇ ମନ୍ଦିରରୁ ନେଇକି ଏଇ ମନ୍ଦିରରେ ଆଣିକି 10 ଦିନ ପର୍ଯ୍ୟନ୍ତ ଆମେ ପୂଜା କରୁଛୁ, ଏମିତି ପ୍ରକାର ଭିକ୍ଷା କରିକିରି। ଯଦି କିଛି ପ୍ରଶାସନର ସାହାଯ୍ୟ ହୁଏ ମାଉସୀ ମନ୍ଦିର ହେଲେ ଆଉ ଟିକିଏ ଭଲ ହେବ।